ଆପଣଙ୍କୁ ସବୁବେଳେ କହି ରଖିଛୁ ଯେ ବିଜୁ ଜନତା ଦଳ ବହୁତ ବଡ଼ ପରିବାର, ଯେତେବେଳେ ଏତେ ବଡ଼ ପରିବାର ତା ଦେହରେ ସନ୍ତୁଷ୍ଟ ଅସନ୍ତୁଷ୍ଟ ରହିବା ସ୍ୱାଭାବିକ, ଏବଂ ସମସ୍ତଙ୍କର ଆଶା ତ ପୂରଣ କରିହେବନି କିନ୍ତୁ ଆଶା କରିବା ସବୁ ସ୍ୱାଭାବିକ। ତ ସମସ୍ତେ ପରିବାର ସାଙ୍ଗରେ ଯୋଡ଼ି ହୋଇ ରହିଛନ୍ତି, ତେଣୁ କିଛି ପାଇବା ପାଇଁ ସମସ୍ତେ ଆଶା ମଧ୍ୟ କରୁଛନ୍ତି। ଆଉ ଯେଉଁମାନେ ନିରାଶ ହେଲେ ତା ମାନେ ନୁହେଁ ସେ ଦଳକୁ ଛାଡ଼ିଦେବେ କି ନବୀନ ପଟ୍ଟନାୟକୁ ଛାଡ଼ି କୁଆଡ଼େ ପଳେଇବେ, ତା ମାନେ ନୁହଁ, ତା ବି ନୁହେଁ। କିଛି ଆଜ୍ଞା ପ୍ରଭାବ ପଡ଼ିବନି। ତେଲକୋଇ ବିଧାୟକ ବହୁତ ଆଗରୁ ମନ ସ୍ଥିର କରିସାରିଥିଲେ ଯେ ସେ ଏଭଳି କିଛି ନିଷ୍ପତ୍ତି ନେବେ ବୋଲି, ଦଳୀୟ ବିଭିନ୍ନ କାର୍ଯ୍ୟକ୍ରମ ଯାହା ହେଉଥିଲା ତା ଦେହରେ ନିଜେ ଅନୁପସ୍ଥିତ ରହୁଥିଲେ, ତେଣୁ ସେଇଟା ତାଙ୍କ ବ୍ୟକ୍ତିଗତ ଇଚ୍ଛା, ତା ଦେହରେ ଆମର କିଛି କହିବାର ନାହିଁ। ନା ବିଜେଡ଼ିର କେଉଁଠି କି ପ୍ରଭାବ ପଡ଼ିବନି। ଦେଖନ୍ତୁ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଓଡ଼ିଶାରେ ବ୍ୟକ୍ତି ବିଶେଷର ପ୍ରାଧାନ୍ୟ ବହୁତ କମ୍, ଏଠି ସବୁକିଛି ନବୀନ ପଟ୍ଟନାୟକ ତାଙ୍କର ଭାବମୂର୍ତ୍ତି ହିସାବରେ ଚାଲେ। ତେଣୁ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ଯାହା ଅଛି ତାକୁ ପାଥେ କରି ଆମେ ସବୁ ଚାଲିଛୁ, ତେଣୁ କେଉଁଠି କିଛି ପ୍ରଭାବ ପଡ଼ିବ ନାହିଁ। ଦଳ ପୁଣି ନିଜେ ଚିନ୍ତା କରିବ କ'ଣ କରିବା, ନାଇଁ କେଉଁଠି। ଦେଖନ୍ତୁ ପ୍ରତ୍ୟେକ ନିର୍ବାଚନ, ପ୍ରତ୍ୟେକ ରାଜ୍ୟରେ ଯେତେବେଳେ ନିର୍ବାଚନ ଆସେ କିଛି ଲୋକ ସନ୍ତୁଷ୍ଟ ଥାଆନ୍ତି, କିଛି ଅସନ୍ତୁଷ୍ଟ ଥାଆନ୍ତି, ଦଳ ବଦଳ ଚାଲେ, କିଛି ଲୋକ ଦଳ ଛାଡ଼ନ୍ତି, କିଛି ଲୋକ ନୂଆ ଦଳକୁ ଆପଣେଇ ନିଅନ୍ତି, ଏସବୁ ହୁଏ, ଏଇଟା ସ୍ୱାଭାବିକ ପ୍ରକ୍ରିୟା, ଆଦୌ କିଛି ବଡ଼ କଥା ନୁହେଁ। ଆପଣଙ୍କୁ ସବୁବେଳେ କହି ରଖିଛୁ ଯେ ବିଜୁ ଜନତା ଦଳ ବହୁତ ବଡ଼ ପରିବାର, ଯେତେବେଳେ ଏତେ ବଡ଼ ପରିବାର ତା ଦେହରେ ସନ୍ତୁଷ୍ଟ ଅସନ୍ତୁଷ୍ଟ ରହିବା ସ୍ୱାଭାବିକ, ଏବଂ ସମସ୍ତଙ୍କର ଆଶା ତ ପୂରଣ କରିହେବନି କିନ୍ତୁ ଆଶା କରିବା ସବୁ ସ୍ୱାଭାବିକ। ତ ସମସ୍ତେ ପରିବାର ସାଙ୍ଗରେ ଯୋଡ଼ି ହୋଇ ରହିଛନ୍ତି, ତେଣୁ କିଛି ପାଇବା ପାଇଁ ସମସ୍ତେ ଆଶା ମଧ୍ୟ କରୁଛନ୍ତି। ଆଉ ଯେଉଁମାନେ ନିରାଶ ହେଲେ ତା ମାନେ ନୁହେଁ ସେ ଦଳକୁ ଛାଡ଼ିଦେବେ କି ନବୀନ ପଟ୍ଟନାୟକୁ ଛାଡ଼ି କୁଆଡ଼େ ପଳେଇବେ, ତା ମାନେ ନୁହଁ, ତା ବି ନୁହେଁ। ଦେଖନ୍ତୁ ଯୋଜନା ବୋର୍ଡ଼ ଅତୀତ, ସେଇଟା ଅତୀତ ହୋଇଗଲା। ବର୍ତ୍ତମାନ ଯେମିତି ନୀତି ଆୟୋଗ ହେଲା, 5 ବର୍ଷ ଯୋଜନା କେନ୍ଦ୍ର ସରକାର କରୁଥିଲେ, ନୀତି ଆୟୋଗ କରିକି ତା'ର ଅବସ୍ଥା କ'ଣ ଆପଣ ଦେଖୁଛୁ। ତେଣୁ ଆମର 5G କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁକିଛି କରୁଛୁ। ତ ଯୋଜନା ବୋର୍ଡ଼ ଯେଉଁ କାର୍ଯ୍ୟକ୍ରମ ସେଇଟା ଯଦି ନ ହେଉଥାନ୍ତା ତାହେଲେ ଆପଣମାନେ ପ୍ରଶ୍ନ ଉଠାଇଥାନ୍ତେ କି ଯୋଜନା ବୋର୍ଡ଼ କାର୍ଯ୍ୟକ୍ରମ ଯାହା ତା'ଠୁ ଯଥେଷ୍ଟ ଅଧିକ କାର୍ଯ୍ୟକ୍ରମ 5G ମାଧ୍ୟମରେ ଆମେ କରୁଛୁ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଜାଗାରେ ସବୁକିଛି ହେଉଛି, ତେଣୁ ଆଉ କିଛି ଆବଶ୍ୟକତା ନାହିଁ।